5G ୱାର୍କ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଚାଲିଛି। ନାଇଁ ନାଇଁ ସବୁ ଆଉ ମୋର ଅକ୍ଷର ଦିଶି ନାହିଁ ଦିଶୁଛି ପରା ଉତ୍କଳ ଗୌରବ ସୁଭାଷ ଚନ୍ଦ୍ର ବୋଷ। ହଁ ଟାବାଲ ଗୋଟେ ରଖୁନି ତ। ଉତ୍କଳ ଗୌରବ ମଧୁସୂଦନ ଦାସ ଡକ୍ଟର ରାଧାକ୍ରିଷ୍ଣନ ସ୍ୱାମୀ ବିବେକାନନ୍ଦ ଶହୀଦ ଭଗତ ସିଂ ଇଏ APJ ଅବଦୁଲ କଲାମ ମଦର ଟେରେସା ଦୁଇ ସେକେଣ୍ଡ ଆଗରୁ ବୋଲେ ଅବସ୍ଥା ପଟେଲ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଡକ୍ଟର ବି ଆର୍ ଆମ୍ବେଦକର ଉତ୍କଳମଣି ଗୋପବନ୍ଧୁ ଦାସ ମହାତ୍ମା ଗାନ୍ଧୀ ଫାଇଭ୍ ଟି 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 ଫାଇଭ୍ ଟି ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଓଡ଼ିଶା ଷ୍ଟେଟ୍ ମସ୍କୋ।